ଆପଣ ଦେଖୁଛନ୍ତି ଆମ୍ଟିଭି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଘପାଲି ନଦୀ କୂଳରେ ପୁଣି ଏକ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମହାନଦୀ ପାର ହେବା ବେଳେ ହାତୀ ଶାବକଟି ପାଣିରେ ବୁଡ଼ି ମରିଯାଇଥିବା ଜଣାପଡ଼ିଛି। ମୃତ ହାତୀ ଶାବକ ମାସକର ଦେହ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଛି ଦିନ ହେଲା ଏହି ଅଞ୍ଚଳରେ ହାତୀ ଉପଦ୍ରବ ହୋଇଥିବା ଅଭିଯୋଗ ହୋଇଛି। ଗତରାତି ବନିକା ପଟୁ ହାତୀପୋଲ ମହାନଦୀ ପାର ହେଉଥିବା ବେଳେ ଛୁଆ ହାତୀଟି ପାଣିରେ ରହିଯାଇଥିଲା। ତେବେ ହାତୀପୋଲ ତାକୁ ଉଦ୍ଧାର କରିବା ପାଇଁ ରାତି ସାରା ପ୍ରୟାସ କରିଥିବା ସୂଚନା ମିଳିଛି। ଜିଲ୍ଲାରେ ଗତ ନଭେମ୍ବର 19 ତାରିଖରେ ମଧ୍ୟ ଗୋଟିଏ ଦନ୍ତା ହାତୀକୁ ଶିକାର କରି ତାର ଦାନ୍ତ ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏପର୍ଯ୍ୟନ୍ତ ତାର ମୁଖ୍ୟ ଆସାମୀ ଧରାପଡ଼ିନଥିବା ବେଳେ ଆଜି ପୁଣି ଏକ ହାତୀ ମୃତ୍ୟୁ ବନ ବିଭାଗ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ, ଏସ୍ଏଫ୍ ସୁଶୀଲ ତ୍ରିପାଠୀ ଓ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।